ଆଜି ସକାଳୁ ସକାଳୁ ଉଠି ପୁରା ସଜବାଜ ହେଇକି ପୁରା ଆଜି ମୁଁ ରେଡ଼ି ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back my YouTube channel miss ଲିପ୍ସାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ରାତିରେ ଦେଖ, ମୁଁ ଝୁଣ୍ଟି ଦେଇଦେଇଛି। ଝୁଣ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେଇକି ମୋତେ ଜଣେଇ। ଗୋଟେ ପୂଜା ଅଛି, ସେଥିପାଇଁ ମୁଁ ଏତେ ସଜବାଜ କରିଦେଇଛି ଆଉ ମୁଁ ନିଜେ ବି ଏତେ ସାରା ସଜବାଜ ହେଇଯାଇଛି। କେଉଁ ପୂଜା ଆଉ କେମିତି କରାଯାଏ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ ଏଠି ପୂଜା ପାଇଁ ଯୋଗାଡ଼ କରିନେଇଛି ଗୁଡ଼, ଆଉ ଦେଖନ୍ତୁ, କୁଲାରେ ବି ଝୁଣ୍ଟି ଦେଇଦେଇଛି। ଅରୁଆ ଚାଉଳ, ଫୁଲ, କ୍ଷୀର, କଦଳୀ, ସିନ୍ଦୁର, ଏଠି ଘଣ୍ଟି ଆଉ ଧାନର ଗୋଟେ ବିଡ଼ା ଆଉ ସଳିତା, ଦୀପ ଦେଇକି ନେଇଯିବା ପୂଜା କରିବା ପାଇଁ। ଆଉ ଆପଣଙ୍କ ଏରିଆରେ ଏ ପୂଜା ହେଉଛି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଟିକେ କହିଦେବେ। ଆଉ ଦେଖନ୍ତୁ, ମୁଁ ପୂଜା କରିବାକୁ ପଳେଇ ଆସିଲି ଆଉ ମୋ ପୁଅ ଭିଡ଼ିଓ କରୁଛି ବୁଲି ବୁଲିକିରି। ଯେ ପୂଜାଟା ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର ହୁଏ, ଖଳାରେ ହୁଏ, ମେରି ପୂଜା ଯେଉଁଟାକୁ କୁହାଯାଏ। ତ ଆପଣଙ୍କ ଏରିଆରେ ହେଉଛି ନା ନାହିଁ, ତ ମୋତେ କମେଣ୍ଟ ବକ୍ସରେ ଟିକେ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଦେଖିପାରୁଥିବେ, ମୋର ପୂଜା ସରିଗଲା। ଏଠି ମୋ ପୁଅ ଆଉ ମୋ ପୁତୁରା ଖେଳୁଛନ୍ତି, ଖାଲି ପୁଆଳରେ ମତା ହେଉଛନ୍ତି। ମୁଁ ଯାଉଛି ଟିକେ କିଛି ଖାଇଦେବି। ମୁଁ ପୂଜା ସାରିକି ଘରକୁ ପଳେଇ ଆସିଛି। ଏଠି ଖାଇ ଦେଇଛି, ପିଠା ଆଉ ଆଳୁ ମଟର ଝୋଳ ଖାଉଛି। ମୁଁ ସକାଳେ କରିଦେଇଥିଲି, ସମସ୍ତେ ଖାଇ ଦେଇଥିଲେ, ମୋ ପାଇଁ ମୁଁ ରଖିଦେଇଥିଲି। ମୁଁ ଖାଇଦେଉଛି ଆଉ। ତ ହଉ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।